जय हिंद। प्लस थ्री फर्स्ट सेमिस्टर रो ओडिया अनर्सर समस्त छात्र छात्री मान को आज फ्रेश क्लास को समस्त को स्वागत करछि। तो आम ओडिया अनर्स क्लास रे आम प्रीवियस क्लास रे आम कौन डिस्कशन आम करूँ ना आम प्रीवियस क्लास रे गोटे माराथन क्लास आम करूँ ठीक अच्छे जो थे कि आम पेपर वाल यूनिट वन ठीक अच्छे। तो सी जो पेपर वाल यूनिट वन जहाँ भी सब एक मार्किया दुई मार्किया प्रश्न थिला ताको आमे आलोचना कर सारूँ। तो ता पूर्व आमे कौन डिस्कशन करूँ ना ता पूर्व आमे कोर पेपर वन ठीक अच्छे। आमे कोर पेपर वन आमर यूनिट थ्री ठीक अच्छे। तो यूनिट थ्री कौन थिला ना बलराम दास और जगन्नाथ दास को विषय जो विशेष अध्ययन थिला। तो से आम पार्ट थ्री अर्थात आम षाठी प्रश्न उत्तर को आम आलोचना कर सारूँ ठीक अच्छे। तो आज क्लास रे आम 61 नंबर पाखर से ही बलराम दास और जगन्नाथ दास को विशेष अध्ययन रु आलोचना करवा कि एक मार्किया प्रश्न एवं किसी दुई मार्किया प्रश्न जहाँकि ए बर्षर परीक्षापी हेल्पफुल हे। तो जो भी ओडिया अनर्स छात्र छात्री मैंने आज टॉपिक उपर इंटरेस्टेड अच्छा से भिडियोटी प्रथम रु शेष पर्यटन देखापी मोर अनुरोध जहाँफल से आज क्लास में जहाँ भी सब आलोचना करवा सबकि बुझीपारे। तो आमको 61 नंबर प्रश्न कौन कही देखिपार ना के ग्रंथर जगन्नाथ दास को जीवनी संपर्क आद्य परिचय मिलता है। तो सठिक उत्तर कौन हम ना जगन्नाथ ठीक अच्छे चरितामृत जगन्नाथ चरितामृत ग्रंथर जगन्नाथ दास को जीवन संपर्क आद्य परिचय मिलता है। वर्तमान आम 62 नंबर प्रश्न को देखा जगन्नाथ दास के जन्मग्रहण करते जगन्नाथ दास पुरी जिलार कपिलेश्वर पुर शासन रे एक ब्राह्मण परिवार रे जन्मग्रहण करते किए जगन्नाथ दास ठीक अच्छे। तापर 63 नंबर प्रश्न पुणी से जगन्नाथ दास को ऊपर पचार जगन्नाथ दास को पितामाता नाम कौन। तो जगन्नाथ दास को पिता का नाम कौन ना पुराण पंडा भगवान दास और माता का नाम कौन पद्मावती देवी। कौन माता नाम हो कौन पद्मावती देवी ये तुमने देखिपार। 64 नंबर प्रश्न देख कौन कही जगन्नाथ दास केते बयसरे केबे मृत्युबरण करते जो तीरधान होता सठिक उत्तर कौन हम ना 60 वर्ष बयस जिते कि जो 1550 ख्रीटाब्द को 60 वर्ष होता ठीक अच्छे। तो ये 60 वर्ष बयस मृत्युबरण होता ठीक अच्छे। तापर आमको जो देखा कौन देखिए देख प्रश्न अच्छा कहीं कहीं कहती जे कौन हो 1547 मसीह से मृत्युबरण कर जुक्ति करते ठीक अच्छे। तो क्या क्या मतलब 1550 पुणी क्या क्या मतलब 1547 बोली कहते कि 60 वर्ष बयस मृत्युबरण होता ठीक अच्छे। तापर ये देख 65 नंबर प्रश्न देख कौन कही जगन्नाथ दास को माँ को इच्छा को पूरण करने कौन रचना करते जगन्नाथ दास माँ को इच्छा को पूरण करने से ओडिया भागवत को रचना करते। 66 नंबर प्रश्न ओडिया भागवतर स्रष्टा किए से कौन उल्लेख रही ना ओडिया भागवतर लेखक होती किए जगन्नाथ दास यथार्थर ओडिया भागवत ओडिया जातिर जीवन बेद जातीयतार आमर कौन जैत्रवाणी तथा संस्कृतिर मन्मय आत्मलिपि से अच्छी। बर्तमान आम 67 नंबर प्रश्न को देखा 67 नंबर प्रश्न कौन कह देख के जगन्नाथ दास कर स्त्री भाव प्रकटन विषय उल्लेख रही ठीक अच्छे। तो कौन हम ना दाढ़ता भक्ति ठीक अच्छे नित्य गुप्त चिंतामणि जगन्नाथ चरितामृत पी ग्रंथ मानक कवि कौन अच्छी ना कवि से जो स्त्री भावटी प्रकटन विषय उल्लेखित अच्छी। बर्तमान आम 68 नंबर प्रश्न को देखा 68 नंबर प्रश्न देखा तो स्क्रीन कौन दी जगन्नाथ दास को सृष्टि संभार नाम गुड़िक उल्लेख कर। तो अनेक सारा अच्छी तो जमीक कौन कौन अच्छी शुण ना हाँ तुलाभिणी भागवत ठीक अच्छे गज निस्तारण अर्थ कोइली हरिण स्तुति ठीक अच्छे गुप्त गीता ठीक अच्छे भक्ति चंद्रिका। तो यह व्यतीत अनेक टीका ठीक अच्छे मालिका ज्योतिषा एमती अनेक सारा सी तर उल्लेख रही जीवन काल भितर। 69 नंबर प्रश्न को देखा जे शैवागम भारत सॉरी शैवागम भागवत कहार एक अपूर्व सृष्टि। तो यह हूँ कौन ना जगन्नाथ दास को नवाक्षर वृत्ति ठीक अच्छे आम जो वृत्ति नवाक्षर वृत्ति दांडी वृत्ति तो सी से नवाक्षर वृत्ति यह लिखी ठीक अच्छे। 70 नंबर प्रश्न देखा उत्कल भूमि मार्टिन लुथर क्या को कहा जाए
ଏଇ ଭକ୍ତ କବି ଜଗନ୍ନାଥ ଦାସଙ୍କୁ କୁହାଯାଏ। ଠିକ୍ ଅଛି, ବର୍ତ୍ତମାନ ଆମେ 71 ନମ୍ବର ପ୍ରଶ୍ନକୁ ଦେଖିବା। ଆମକୁ 71 ନମ୍ବର ପ୍ରଶ୍ନ କହିଛି, ମୂଳ ସଂସ୍କୃତ ଭାଗବତ ପଦ ସଂଖ୍ୟା କେତେ? ଠିକ୍ ଅଛି, ତ ଏହାର ସଠିକ ଉତ୍ତର କ'ଣ ହେବ ନା 18,000 ଅଟେ। 72 ନମ୍ବର ପ୍ରଶ୍ନକୁ ଦେଖିବା, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ପଦ ସଂଖ୍ୟା କେତେ? ଓଡ଼ିଆ ଭାଗବତର ପଦ ସଂଖ୍ୟା କେତେ ନା 71,000, ଠିକ୍ ଅଛି, 76, ଏବଂ କ'ଣ ହେବ ନା ଏବଂ ଏହାର ସ୍କନ୍ଦ ସଂଖ୍ୟା 11। ଠିକ୍ ଅଛି, ଯଦି ଆମେ ଦେଖିବା ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ସେଠି 71,076 ଗୋଟି ପଦ ସହିତ ସେଠି 11 ସ୍କନ୍ଦ ରହିଛି। ବର୍ତ୍ତମାନ ଆମେ 73 ନମ୍ବର ପ୍ରଶ୍ନକୁ ଦେଖିବା, ଜଗନ୍ନାଥ ଦାସଙ୍କ ନବାକ୍ଷରୀ ପରିବର୍ତ୍ତ କେଉଁ ସ୍କନ୍ଧରେ 14 ଅକ୍ଷରୀ ବୃତ୍ତିରେ ରଚିତ ହୋଇଛି? ଠିକ୍ ଅଛି, ତ କେଉଁ ସ୍କନ୍ଦରେ ଆମକୁ ସେ ପଚାରିଛି, ଯାହାକି ହେଉଛି କ'ଣ ନା ଚତୁର୍ଥ ସ୍କନ୍ଦରେ ଥିବା ଧ୍ରୁବ ଚରିତ ପ୍ରସଙ୍ଗ 14 ଅକ୍ଷରୀ ବୃତ୍ତିରେ ରଚିତ। ଏହି ବୃତ୍ତି ହିଁ ଭାଗବତ ଲୋକପ୍ରିୟତାର ଅନ୍ୟତମ କାରଣ। ଠିକ୍ ଅଛି, ସେ ଯେଉଁ ଆମେ ଯେଉଁ ପଢ଼ିଲେ ସେଠି ଯେଉଁ 11 ସ୍କନ୍ଦ 11ଟି ସ୍କନ୍ଦ ଅଛି, ତ ସେଇ 11ଟି ସ୍କନ୍ଦ ମଧ୍ୟରୁ ଜଗନ୍ନାଥ ଦାସଙ୍କ ଯେଉଁ ଲେଖିଥିଲେ ସେ ଚତୁର୍ଥ ସ୍କନ୍ଦରେ ସେ ସେଠି ନବାକ୍ଷରେ ବଦଳେ ସେ 14 ଅକ୍ଷରୀକୁ ସେ ସେଠି ପ୍ରୟୋଗ କରିଥିଲେ, 14 ଅକ୍ଷରୀ ବୃତ୍ତି, ଯାହାଫଳରେ ଲୋକମାନେ ମଧ୍ୟ ସେଇ ଯେଉଁ ତାକୁ ମାନେ କ'ଣ ସିଏ ବହୁତ ସାରା ଲୋକପ୍ରିୟତା ହାସଲ କରିପାରିଥିଲା। ବର୍ତ୍ତମାନ 74 ନମ୍ବର ପ୍ରଶ୍ନକୁ ଦେଖିବା, 74 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଭାଗବତରେ କେତୋଟି ଅମୃତ ନୀତି ଉପଦେଶାତ୍ମକ ପଦାବଳୀ ଉଲ୍ଲେଖ କର? ଠିକ୍ ଅଛି, ତ ଏଇଟା ସବୁ ଦେଇଛି, କ'ଣ ଦେଇଛି, ପ୍ରଥମେ ଆଇର ଦେଇଛି କ'ଣ, ଦଣ୍ଡିବା ଶକ୍ତି ଯାର ଥାଇ ସେଜେ କ୍ଷମା ଆଚରଇ, ଏଇଟା ସବୁ ଲେଖିଦେବ, ଲଙ୍କୁଶେଲ ବି ଆକୁ ଏଡ଼୍ କରିଦେଇପାରିବ। ଠିକ୍ ଅଛି, ସଂସାର ଈଶ୍ୱର ଆୟତେ କାଷ୍ଟ ପାଷଣ ଜେନେ ହସ୍ତେ, ମର୍ତ୍ତିଏ ମନୁଷ୍ୟ ଦେହ ବହି ଦେବତା ହେଲେ ହେ ମରଇ, ଦୁଃଖେ ସଞ୍ଚିତ ଯେତେ ଧନ ସେ ନହେ ସୁଖେ ପ୍ରୟୋଜନ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତି ନ ହରି, ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ। ଠିକ୍ ଅଛି, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣୀ ଧର ପରହିତେ, ତ ଏମିତି ସବୁ ତାଙ୍କର କ'ଣ ଅଛି ନା ଅମୃତ ନୀତି ସବୁ ଅଛି ସେ ଭିତରେ, ଏଗୁଡ଼ା ସବୁ ଦେଖ, ଏମିତି ଏଗୁଡ଼ା ସବୁ ବହୁତ ମାନେ ଇମ୍ପୋର୍ଟାଣ୍ଟ କଥାଗୁଡ଼ା ସବୁ ମାନେ ଆମ ଜୀବନ ବିଷୟରେ ସବୁ ଲେଖା ହେଇଛି। ଯେମିତିରେ କ'ଣ ଗୋଟେ ପଢ଼ିଲି, ହଁ, ଦୁଃଖେ ସଞ୍ଚିତ ଯେତେ ଧନ, ଠିକ୍ ଅଛି, ସେ ନହେ ସୁଖେ ପ୍ରୟୋଜନ, ଆମେ ଦୁଃଖରେ ଯେତକ ସବୁ ଧନକୁ ସଞ୍ଚୟ କରିଥିବା, ଆମମାନଙ୍କର ନ ଖାଇ ନ ପିଇକି ମାନେ କୁଶ୍ଚିତରେ ବହୁତ ଲୋକ ବହୁତ ଟଙ୍କା ସଞ୍ଚୟ କରନ୍ତି, ସେ ନହେ ସୁଖେ ପ୍ରୟୋଜନ। ଠିକ୍ ଅଛି, ଆଚ୍ଛା, ତ ଇଏ ଥିଲା କ'ଣ ନା ଜଗନ୍ନାଥ ଦାସଙ୍କର ସେ ଯେଉଁ ଭାଗବତ ଅଛି ଓଡ଼ିଆ ଭାଗବତ, ତ ସେ ଭାଗବତରେ କିଛି ନୀତି ଅମୃତ ନୀତି ଏଠି ଉପଦେଶାତ୍ମକ ଥିଲା। ବର୍ତ୍ତମାନ ଆମେ 75 ନମ୍ବର ପ୍ରଶ୍ନକୁ ଦେଖିବା, ଯେ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧି ପ୍ରଦାନ କରିବା ପ୍ରସଙ୍ଗ କେଉଁ ଗ୍ରନ୍ଥରେ କାହା ଦ୍ୱାରା ସୂଚନା ପ୍ରଦାନ କରାଯାଇଛି? ନା ବୈଷ୍ଣବ ଲୀଳାମୃତ ଗ୍ରନ୍ଥରେ ମାଧବ ପଟ୍ଟନାୟକଙ୍କ ଦ୍ୱାରା ସୂଚନା ପ୍ରଦାନ କରାଯାଇଛି ଯେ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ, ଅତି ବଡ଼ି ଜଗନ୍ନାଥ ଦାସ, ଠିକ୍ ଅଛି, ଅତି ବଡ଼ି ଉପାଧିକୁ ନେଇ ଜଗନ୍ନାଥ ଦାସଙ୍କର ପ୍ରତିଷ୍ଠ ବୈଷ୍ଣବ ସମ୍ପ୍ରଦାୟ କେଉଁ ନାମରେ ପରିଚିତ? ଅତି ବଡ଼ି ସମ୍ପ୍ରଦାୟ ନାମରେ ପରିଚିତ। 77 ନମ୍ବର ପ୍ରଶ୍ନକୁ ଦେଖିବା, ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ କିପରି ଏବଂ ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟଙ୍କୁ କିଭଳି ସମ୍ବୋଧନ କରୁଥିଲେ? ତ ସିଏ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ସ୍ୱାମୀନ ବୋଲି କହୁଥିଲେ ଏବଂ ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟଙ୍କୁ ପ୍ରଭୁ ବୋଲି କହୁଥିଲେ। ଠିକ୍ ଅଛି, ମନରେ ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବା, ଯେ ଚୈତନ୍ୟ ଶ୍ରୀ ଚୈତନ୍ୟ, ଠିକ୍ ଅଛି, ଜଗନ୍ନାଥ ଦାସଙ୍କୁ କହୁଥିଲେ ସ୍ୱାମୀନ ବୋଲି କହୁଥିଲେ, ଏବଂ ଯଦି ଦେଖିବା ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟ କ'ଣ ବୋଲି କହୁଥିଲେ ନା ତାଙ୍କୁ ପ୍ରଭୁ ବୋଲି କହୁଥିଲେ। ଠିକ୍ ଅଛି, ପ୍ରଭୁ। ବର୍ତ୍ତମାନ ଆମେ 78 ନମ୍ବର ପ୍ରଶ୍ନକୁ ଦେଖିବା, ଜଗନ୍ନାଥ ଦାସଙ୍କ ସ୍ଥୂଳ ଶରୀରକୁ କେଉଁଠାରେ ସମାଧି ଦିଆଯାଇଥିଲା? ତ ଏଠି ସଠିକ ଉତ୍ତର କ'ଣ ହେବ ନା ସାତଲୋହିତ ମଠରେ ତାଙ୍କୁ ସମାଧିସ୍ଥ ଦିଆଯାଇଥିଲା, ସମାଧିସ୍ଥ ହୋଇଥିଲେ ସିଏ। ବର୍ତ୍ତମାନ ଆମେ 79 ନମ୍ବର ପ୍ରଶ୍ନକୁ ଦେଖିବା, ଯେ ଭକ୍ତ ବତ୍ସଳ ପ୍ରଭୁ ଜଗନ୍ନାଥଙ୍କ ଆଦେଶରେ ସମୁଦ୍ର ସାତ ଲହଡ଼ି ପରିମିତ କେଉଁ ସ୍ଥାନରେ ଛାଡ଼ି ପଛଘୁଞ୍ଚା ଦେଇଥିଲା? ତ ଏହାର ସଠିକ ଉତ୍ତର କ'ଣ ହେବ ନା
ସାତ ଲଉଡ଼ି ମଠ ସ୍ଥାନରୁ ପଛକୁ ସମୁଦ୍ର ଘୁଞ୍ଚି ଯାଇଥିଲା, ଯାହାକୁ ଜଗନ୍ନାଥ ଦାସ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ବର୍ତ୍ତମାନ 80 ନମ୍ବର ପ୍ରଶ୍ନକୁ ଦେଖିବା। ଜଗନ୍ନାଥ ଦାସଙ୍କ ଭାଗବତ ଗ୍ରନ୍ଥ କେଉଁ ଭାଷାରେ ରଚିତ କ'ଣ ହବ କେଉଁ କେଉଁ ଭାଷାରେ ରଚିତ। ଠିକ୍ ଅଛି, ତ କ'ଣ ହେଇଛି ନା ଦେଖ ଦେଇଛି ଆମକୁ, ଯେ ପ୍ରାକୃତ ବାନ୍ଧେ ଭାଗବତ ପ୍ରକାଶିତ ସନ୍ଥ ଜନହିତ। ତ ଭାଗବତ ଗ୍ରନ୍ଥ ପ୍ରକୃତ ଭାଷାରେ ଠିକ୍ ଅଛି ରଚନା କରିଛନ୍ତି ବୋଲି କୁହାଯାଇଛି। ଠିକ୍ ଅଛି, ପ୍ରାକୃତ ବନ୍ଧେ ଭାଗବତ ପ୍ରକାଶି ସନ୍ଥ ଜନହିତ। ତ ତେଣୁ ଆମେ କ'ଣ ବୁଝୁଛେ ନା ସେଠି ଯେ ପ୍ରାକୃତିକ ଭାଷା, ଠିକ୍ ଅଛି ସରି, ହଁ ପ୍ରାକୃତ ଭାଷା, ତ ସେଇ ପ୍ରାକୃତ ଭାଷାରେ ଭାଗବତ ରଚନା କରାଯାଇଛି। ତ ଆଶା କରୁଛି ଆଜିର କ୍ଲାସ୍ରେ ଆମେ ଯେଉଁ 60 ନମ୍ବର ପାଖରୁ 80 ନମ୍ବର ପର୍ଯ୍ୟନ୍ତ, ଅର୍ଥାତ 20ଟି ନମ୍ବର ପର୍ଯ୍ୟନ୍ତ ଆମେ ଯେଉଁ 20ଟି ଏକମାରିକା ପ୍ରଶ୍ନକୁ ଆଲୋଚନା କଲୁ, ସମସ୍ତେ ବୁଝିପାରିଥିବେ। ଆସନ୍ତା କ୍ଲାସ୍ରେ ଆମେ 81 ନମ୍ବର ପାଖରୁ 100 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ତେଣୁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବା ମୋର ଅନୁରୋଧ। ଠିକ୍ ଅଛି।